ଜୟ ଜଗନ୍ନାଥ। ମୁଁ ତନୁ। ଆଜି ଆମେ କଥା ହେବା କରୋନା ସତର୍କ ବିଷୟରେ। ବନ୍ଧୁଗଣ, କରୋନା ଭୂତାଣୁ ଭୟାବହତା ବିଷୟରେ ଆମେ ସମସ୍ତେ ଅବଗତ। ଏହି ରୋଗ ସଂକ୍ରମଣର ସମ୍ଭାବନାକୁ ଆମେ କମ୍ କରିବା ପାଇଁ ବର୍ତ୍ତମାନ ଆମେ ସମସ୍ତେ ଲକଡାଉନ୍ ପିରିୟଡ଼ ମାଧ୍ୟମରେ ଅଛନ୍ତି। ଘରେ ରହିବା, ସାମାଜିକ ଦୂରତା ରଖିବା, ଦିନକୁ 7-8 ଥର ସାବୁନରେ ହାତ ଧୋଇବା, କାଶ ବା ଛିଙ୍କ ସମୟରେ ମୁହଁକୁ ଘୋଡ଼ାଇ ରଖିବା ଇତ୍ୟାଦି କରିବା ଅତ୍ୟନ୍ତ ଆବଶ୍ୟକ। ଯଦି କେହି ରୋଗାକ୍ରାନ୍ତ ହୋଇଥାନ୍ତି, ତେବେ ହେଲ୍ପଲାଇନ୍ ନମ୍ବରକୁ କଲ୍ କରନ୍ତୁ। ଏହା ବ୍ୟତୀତ କିଛି ପ୍ରକାର ଖାଦ୍ୟ ପଦାର୍ଥ ନିଜର ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବାରେ ସହାୟକ ହୋଇଥାଏ। ଆପଣମାନେ ଜାଣିଥିବେ, ପ୍ରତି ଭାରତୀୟଙ୍କ ଘରେ ତୁଳସୀ ଗଛ ମିଳିଥାଏ। ତୁଳସୀରେ ଭୂତାଣୁ ମାରକ ଶକ୍ତି ରହିଛି। ପ୍ରତିଦିନ 5ରୁ 7ଟି ସଜ ତୁଳସୀ ପତ୍ର ସକାଳେ ଖାଲି ପେଟରେ ଖାଆନ୍ତୁ। ଭୂତାଣୁ ପ୍ରତିଷେଧକ ଶକ୍ତିରେ ବୃଦ୍ଧି ଘଟିବ। ଜୀବାଣୁମାନେ ସାଧାରଣତଃ ଫୁସ୍ଫୁସ୍କୁ ଯିବା ପୂର୍ବରୁ 3-4 ଦିନ ପର୍ଯ୍ୟନ୍ତ ଗଳାରେ ରହିଥାନ୍ତି। ପ୍ରତିଦିନ ଉଷୁମ ପାଣିରେ ଲୁଣ ମିଶାଇ କୁଳୁକୂଚା କରନ୍ତୁ। ଗଳାରେ ଥିବା ଜୀବାଣୁ ଏହାଦ୍ୱାରା ଫୁସ୍ଫୁସ୍କୁ ଆକ୍ରମଣ କରିବାରୁ ରକ୍ଷା ମିଳିବ। ଖାଦ୍ୟରେ ଅଧିକ ମାତ୍ରାରେ ରସୁଣ ବ୍ୟବହାର କରନ୍ତୁ ଏବଂ ଉଷୁମ ପାଣିରେ ଲେମ୍ବୁ ରସ, ମହୁ, ହଳଦୀ ମିଶାଇ ପିଇପାରିବେ। ଡକ୍ଟରଙ୍କ ମତାନୁସାରେ ମୋଟାପା, ଡାଇବେଟିସ୍, ହୃଦରୋଗୀଙ୍କ ପାଇଁ କରୋନା ଅଧିକ କ୍ଷତିକାରକ ଅଟେ। ସେଥିପାଇଁ ସତର୍କ ରୁହନ୍ତୁ। ଲକଡାଉନ୍ ପିରିୟଡ଼ ମଧ୍ୟରେ ବାହାରକୁ ନ ଯିବା ହେତୁ ସୂର୍ଯ୍ୟ କିରଣ ଆମ ଉପରେ ବେଶୀ ପଡ଼ି ନପାରେ, କିନ୍ତୁ ଆମେ ସମସ୍ତେ ଆମ ବାଲକୋନି ବା ଝରକା ପାଖରେ ଠିଆ ହୋଇ ସୂର୍ଯ୍ୟ କିରଣ ପାଇପାରିବା ଏବଂ ଘରେ କିଛି ନା କିଛି ଏକ୍ସରସାଇଜ୍ କରନ୍ତୁ। ଲକଡାଉନ୍ ପିରିୟଡ଼ ସମୟରେ ଆବଶ୍ୟକ ଫଳ ଓ ପନିପରିବା ମିଳିନପାରେ। ଏଣୁ ଆମେ ପର୍ଯ୍ୟାପ୍ତ ପରିମାଣରେ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଯଥା ଡାଲି, ଚଣା, ରାଜମା, ସୋୟାବିନ୍ ଯୁକ୍ତ ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ। ଏ ପ୍ରକାରର ଛୋଟ ଛୋଟ ପଦକ୍ଷେପ ନିଜ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଅତି ଲାଭଜନକ ଅଟେ। କେବଳ ନିଜ ଖାଦ୍ୟ ଉପରେ ଦୃଷ୍ଟି ଦିଅନ୍ତୁ ନାହିଁ, ଏକ୍ସରସାଇଜ୍, ଉତ୍ତମ ନିଦ୍ରା, ସାମାଜିକ ଦୂରତା ଇତ୍ୟାଦିରେ ମଧ୍ୟ ଦୃଷ୍ଟି ଦିଅନ୍ତୁ। ବର୍ତ୍ତମାନର ଅସୁବିଧା ସମୟରେ ଘରୁ ବାହାରକୁ ବାହାରିବା ବିପଦଜନକ ଅଟେ। ଘରେ ରୁହନ୍ତୁ, ନିରାପଦ ରୁହନ୍ତୁ। ନିଜ ଆତ୍ମୀୟ ପରିଜନଙ୍କ ସହିତ ଫୋନ୍ ଜରିଆରେ ସମ୍ପର୍କରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।